ମଣିମା, ବ୍ୟସ୍ତ ଅଛନ୍ତି କି? ଗୋଟିଏ ଗପଟିଏ ଶୁଣେଇଥାନ୍ତି। ଦିନେ ଆମ ଗାଁ ଦାଣ୍ଡରେ ଜଣେ କବାଡ଼ିଆବାଲା ଡାକି ଡାକି ଯାଉଥିଲା। ଜଣେ ବ୍ରାହ୍ମଣ ତାଙ୍କର କିଛି ପୁରୁଣା ଜିନିଷ ଦେବାକୁ ସେଇ କବାଡ଼ିଆବାଲାକୁ ଡାକିଲେ, ଆଉ କିଛି ପୁରୁଣା ଜିନିଷ ଦେଲେ। ସେଥିମଧ୍ୟରେ ଆପଣଙ୍କର ଗୋଟିଏ ପୁରୁଣା ଫଟୋ ଥିଲା। କବାଡ଼ିଆବାଲାଟି ସବୁ କିଛି ନେଇଗଲା, ହେଲେ ଆପଣଙ୍କର ଫଟୋଟିକୁ ନେବାକୁ ମନା କଲା। ବ୍ରାହ୍ମଣ ଜଣକ ପଚାରିଲେ, ଏହି ଜଗନ୍ନାଥଙ୍କ ଫଟୋଟିକୁ ନେବାକୁ କ'ଣ ପାଇଁ ମନା କଲ? କବାଡ଼ିଆବାଲାଟି ଉତ୍ତର ଦେଲା, ମହାପୁରୁ, ଆପଣ ଠାକୁରଙ୍କୁ ବିକିବାର କ୍ଷମତା ସିନା ଆପଣଙ୍କ ପାଖରେ ଅଛି, ହେଲେ ମୋର କିଣିବାର ଔକାତ ନାହିଁ। ମୁଁ କେମିତି କିଣିପାରିବି? ଆପଣ ଏହାକୁ ରଖନ୍ତୁ। ଏଇଠି ଗୋଟେ କଥା କହି ରଖେ, ସେ ବ୍ରାହ୍ମଣ ଜନକ ସିନା ଗରିବ ଥିଲେ, ହେଲେ ଆପଣଙ୍କ ଦଇତାପତି କିଛି ଟଙ୍କା ପାଇଁ ଆପଣଙ୍କ ଦାରୁକୁ ବିକିଦେଲେ। ଆଉ କିଛି ଟଙ୍କା ପାଇଲେ ସେ ଆପଣଙ୍କୁ ବିକିଦେବେନି ତ? ଆପଣ ଏହାର ବିଚାର କରନ୍ତୁ ମଣିମା।